କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଏବଂ ଶ୍ରମିକ ମାରଣ ନୀତି ବିରୋଧରେ ଭାରତ ବନ୍ଦ। 26 ନଭେମ୍ବର 2020 ଭାରତ ବନ୍ଦକୁ ସଫଳ କରିବା ପାଇଁ ଦେଶର ବହୁ ଶ୍ରମିକ ସଂଗଠନ, କୃଷକ ସଂଗଠନ ସମେତ 10 ସଂଗଠନ ଆଜି ଏକତ୍ରିତ ହୋଇଥିଲେ। ଏହାର ପ୍ରଭାବରେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଓଡ଼ପଡ଼ା ବ୍ଲକର ସଭାପତି ସର୍ବଜ୍ଞ ସାହୁଙ୍କ ନେତୃତ୍ୱରେ NH55 ଗଦାଝରାଠାରେ ରାସ୍ତା ଉପରେ ବସି ରହି ତାଙ୍କର ପ୍ରତିବାଦ ଜଣାଇଥିଲେ। ଏତଦ୍ୱାରା ରାସ୍ତାରେ ଶହ ଶହ ଗାଡ଼ି ଛିଡ଼ା ହୋଇଥିଲା। ତାଙ୍କ ନିର୍ଦ୍ଦେଶରେ ବ୍ୟାଙ୍କ ସମେତ ବହୁ ସରକାରୀ ଅଫିସ ବନ୍ଦ ରହିଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।